ଖୋର୍ଦ୍ଧା ରୋଡରୁ 28 କିଲୋମିଟର ରେଳପଥ ଅତିକ୍ରମ କଲେ ଆସେ ଶ୍ରୀକ୍ଷେତ୍ର ପୁରୀ। କଟକ ଓ ଭୁବନେଶ୍ୱରରୁ ଏଠାକୁ ଅହରହ ବସ୍ ଚଳାଚଳ ଲାଗି ରହିଛି। ଏହି ମହାନ ତୀର୍ଥସ୍ଥଳକୁ ଯିବା ପଥରେ ଅନେକ ଧର୍ମଶାଳା, ମଠ ଏବଂ ହୋଟେଲର ସୁବିଧା ରହିଛି। ଏହି ତୀର୍ଥକ୍ଷେତ୍ର ପୁରୀ ପବିତ୍ର ଶ୍ରୀକ୍ଷେତ୍ର ଭାବେ ପରିଚିତ। ଚାରିଧାମ ମଧ୍ୟରେ ଏହି କ୍ଷେତ୍ର ଅନ୍ୟତମ ପବିତ୍ର ଧାମ ଅଟେ। କଳିଯୁଗର ବିଭିନ୍ନ କାଳ କରାଳ ବିଭୀଷିକାକୁ ଅଟକାଇବାର କ୍ଷମତା ଏହି ପବିତ୍ର ଧାମର ଅଛି। ନୀଳାଚଳ ଶ୍ରୀ ଜଗନ୍ନାଥ ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ପତିତ ଜନମାନଙ୍କୁ ସଦାସର୍ବଦା ଉଦ୍ଧାର କରୁଛନ୍ତି। ପୁରୀର ଅନ୍ୟ ଏକ ନାମ ପୁରୁଷୋତ୍ତମ ପୁରୀ ତଥା ଶଙ୍ଖକ୍ଷେତ୍ର। ଶାକ୍ତମାନେ ଏହାକୁ ଉଡ଼ିୟନ ପୀଠର ଆଖ୍ୟା ଦେଇଥିଲେ। ଏଠାରେ ସତୀଙ୍କର ନାଭିପତନ ହୋଇଥିଲା। ବିଶ୍ୱବିଖ୍ୟାତ ମହାପ୍ରସାଦ ଏଇଠୁ ହିଁ ମିଳିଥାଏ। ପ୍ରଭୁ ଶ୍ରୀଜଗନ୍ନାଥ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ପର୍ଯ୍ୟଟକମାନଙ୍କ ସ୍ନାନ ନିମନ୍ତେ ମହୋଦଧି, ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା, ଚନ୍ଦନ ପୋଖରୀ, ଲୋକନାଥ ସରୋବର, ଚକ୍ରତୀର୍ଥ ଆଦି 8ଟି ଜଳତୀର୍ଥ ରହିଅଛି। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଦୂରରୁ ବି ଭକ୍ତମାନଙ୍କ ମନରେ ଭକ୍ତି ଭାବନା ଜାଗ୍ରତ କରିଥାଏ। ଅପୂର୍ବ କଳାକୃତିରେ ନିର୍ମିତ ଏହି ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ। ଏହି ମନ୍ଦିରର ନିର୍ମାଣ ପାଇଁ ପ୍ରାୟ 50 ବର୍ଷ ସମୟ ଲାଗିଥିଲା। ଐତିହାସିକମାନଙ୍କ ମତରେ ପ୍ରାୟ 1078 ଖ୍ରୀଷ୍ଟାବ୍ଦରେ ଉତ୍କଳର ରାଜା ଶ୍ରୀ ଚୋଡ଼ଗଙ୍ଗ ଦେବ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉପାସନା ପାଇଁ ମନ୍ଦିରଟି ପୂର୍ଣ୍ଣାଙ୍ଗ ଭାବେ ପ୍ରସ୍ତୁତ କରାଯାଇଥିଲା ରାଜା ଶ୍ରୀ ଅନଙ୍ଗ ଭୀମଦେବଙ୍କ ସମୟରେ। ଏହାର ପରିପାଟି ଆଉ ଭାସ୍କର୍ଯ୍ୟ ପାଇଁ ଏହାକୁ ବଡ଼ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରଟି ନୀଳପର୍ବତ ଉପରେ ନିର୍ମାଣ କରାଯାଇଛି। ନୀଳପର୍ବତରୁ ମନ୍ଦିରର ପ୍ରକୃତ ଉଚ୍ଚତା 194 ଫୁଟ। ଏହି ମନ୍ଦିରଟି ବଉଳମାଳିଆ ପଥରରେ ନିର୍ମିତ। ଏହି ମନ୍ଦିରର କୋଣ ଅନୁକୋଣରେ ଅପୂର୍ବ କଳା ଭାସ୍କର୍ଯ୍ୟ ଦେଖିବାକୁ ମିଳେ। ଏହି ମନ୍ଦିରର ମଧ୍ୟସ୍ଥଳରେ ରତ୍ନ ସିଂହାସନରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ପ୍ରତିଦିନ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଘେରି ରହିଛି ମେଘନାଦ ପାଚେରୀ। ପାଚେରୀର ଚାରିଦିଗରେ 4ଟି ଦ୍ୱାର ରହିଛି। ପୂର୍ବ ପାଖରେ ମୁଖ୍ୟ ପ୍ରବେଶ ପଥର ନାମ ସିଂହଦ୍ୱାର। ସିଂହଦ୍ୱାରରୁ ରତ୍ନ ସିଂହାସନର ଦୂରତା 300 ଫୁଟ। ଏହି ଦ୍ୱାରର ସମ୍ମୁଖରେ 2ଟି ବିଶାଳ ସିଂହ ମୂର୍ତ୍ତି ରହିଛି। ତା ସହିତ ବି ଅଛି ଜୟ ବିଜୟ ମୂର୍ତ୍ତି। ମୁଖଶାଳାରେ ଅଛି ଲକ୍ଷ୍ମୀ ଦଶବତାର ମୂର୍ତ୍ତି ସହ 2ଟି ବିଶାଳ ପିତ୍ତଳ କବାଟ। ଏହି କବାଟ ଦ୍ୱୟର ଉଚ୍ଚତା ପ୍ରାୟ 15 ଫୁଟ। ପ୍ରତିଟି କବାଟ ପ୍ରାୟ 3 ଫୁଟରୁ ଅଧିକ ଚଉଡ଼ା। ସିଂହଦ୍ୱାର ଖୋଲା ହେଲେ ପ୍ରଥମେ ଦୃଷ୍ଟିଗୋଚର ହୁଅନ୍ତି ପ୍ରଭୁ ପତିତ ପାବନ। ଶ୍ରୀଜଗନ୍ନାଥଙ୍କର ଅବିକଳ ଆକୃତି ଶ୍ରୀ ପତିତ ପାବନ ପତିତମାନଙ୍କ ଦର୍ଶନ ନିମିତ୍ତ ସମ୍ମୁଖରେ ବିରାଜମାନ। ଐତିହାସିକମାନଙ୍କ ମତରେ ଭୋଇବଂଶର ରାଜା ଶ୍ରୀରାମଚନ୍ଦ୍ର ଦେବ କୌଣସି କାରଣବଶତଃ ମୁସଲମାନ ଧର୍ମରେ ଦୀକ୍ଷିତ ହୋଇଥିଲେ। ତେଣୁ ତାଙ୍କୁ ମନ୍ଦିରରେ ପ୍ରବେଶ ନିଷିଦ୍ଧ କରାଯାଇଥିଲା। କିନ୍ତୁ ଶ୍ରୀଜଗନ୍ନାଥଙ୍କୁ ସବୁ ଜାତିର ଲୋକ ଦର୍ଶନ କରିବାର ବ୍ୟବସ୍ଥା କରିଥିଲେ। ଆଉ ସମ୍ମୁଖ ଭାଗରେ ପ୍ରଭୁ ଜଗନ୍ନାଥଙ୍କର ଅବିକଳ ମୂର୍ତ୍ତି ପତିତପାବନ ସ୍ଥାପନ କରିଥିଲେ ଓ ନିଜେ ବାହାରୁ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ସେଥିପାଇଁ ମୁଖଶାଳାରେ ଶ୍ରୀ ପତିତପାବନ ବିରାଜମାନ। ଏହି ମୂର୍ତ୍ତି 1738 ସାଲରେ ନିର୍ମିତ କରାଯାଇଥିଲା। ଏହା ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର। ଏହି ଦ୍ୱାରକୁ ହସ୍ତିଦ୍ୱାର ବୋଲି କୁହାଯାଏ। ଏହି ଦ୍ୱାରରେ ପ୍ରବେଶ କଲେ ସୁଦୃଶ୍ୟ ହସ୍ତିମୂର୍ତ୍ତି ଦେଖାଯାଏ। ଦ୍ୱାର ଦେଶରେ ବିଭିନ୍ନ ଭାସ୍କର୍ଯ୍ୟ କଳା ମଧ୍ୟ ଦେଖାଯାଏ। ନବକଳେବରରେ ସଂଗୃହୀତ ଦାରୁ ଏହି ଦ୍ୱାର ଦେଇ କୋଇଲି ବୈକୁଣ୍ଠକୁ ନିଆଯାଇଥାଏ। ସୂର୍ଯ୍ୟାସ୍ତ ପରେ ଏହି ଦ୍ୱାରଟିକୁ ବନ୍ଦ କରି ଦିଆଯାଏ। ଶ୍ରୀମନ୍ଦିରର ଏହି ଦ୍ୱାରଟି ପଶ୍ଚିମ ଦ୍ୱାର। ଏହି ଦ୍ୱାରଟିକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଏହି ଦ୍ୱାରର ଉପର ଅଂଶରେ ନବଗ୍ରହ ଶୋଭା ପାଉଛନ୍ତି।
ଏହି ଦ୍ୱାରର ଉଚ୍ଚତା ପ୍ରାୟ 17 ଫୁଟ। ଏଠାରେ ଏକ ଅଷ୍ଟଭୁଜା ଗଣେଶ ମୂର୍ତ୍ତି ରହିଛି। ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର ମୂର୍ତ୍ତି ବି ଅଛି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ନାମ ଦକ୍ଷିଣ ଦ୍ୱାର ବା ଅଶ୍ୱଦ୍ୱାର। ଏଠାରେ କାଞ୍ଚି ଅଭିଯାନର ମୂର୍ତ୍ତି ନିର୍ମିତ ହୋଇଅଛି। ଜଗନ୍ନାଥ ଓ ବଳଭଦ୍ର ଘୋଡ଼ାର ପିଠିରେ ବସିଛନ୍ତି। ଦୁଇଟି ଘୋଡ଼ାର ରଙ୍ଗ ଧଳା ଓ କଳା। ଏହି ମୁଖଶାଳାଟି ପ୍ରାୟ 40 ଫୁଟ ଲମ୍ବା। ଏହାର ଉଚ୍ଚତା 25 ଫୁଟ। ଏହି ମୁଖଶାଳାଟି ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ବାମ ପାର୍ଶ୍ୱରେ ଏହି ମହାବୀର ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରର ବିଶେଷତ୍ୱ ବିରାଜମାନ ମହାବୀର ଦକ୍ଷିଣ ଦିଗକୁ ମୁହଁ କରିଛନ୍ତି। ଏହି ବିଗ୍ରହଟି ଏକ ବିରଳ ମୂର୍ତ୍ତି। ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ 22 ପାହାଚ ବା 22ଟି ସିଡ଼ି ଅତିକ୍ରମ କରିବାକୁ ହୁଏ। ଭକ୍ତଗଣ ପ୍ରତ୍ୟେକ ସିଡ଼ିକୁ ପ୍ରଣାମ କରି ଯାଆନ୍ତି। ମନର ମାନସିକ ଭିତରେ ରଖି ଏହି ସିଡ଼ି ଅତିକ୍ରମ କରନ୍ତି। ପ୍ରତ୍ୟେକ ସିଡ଼ିର ଉଚ୍ଚତା ପ୍ରାୟ 6ରୁ 7 ଇଞ୍ଚ, ଲମ୍ବା 40 ଫୁଟ। ଦ୍ୱିତୀୟ ସିଡ଼ିର ଠିକ୍ ଦକ୍ଷିଣ ପାର୍ଶ୍ୱରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ଅଛି। ବିଦ୍ୱାନମାନଙ୍କ ମତରେ ମନୁଷ୍ୟର 22 ପ୍ରକାର ଦୋଷ ଦୁର୍ବଳତା ଦମନ ସ୍ୱରୂପ ଏହି 22ଟି ସିଡ଼ି ବିଦ୍ୟମାନ। ଏହାକୁ ପିତୃଲୋକ ସିଡ଼ି ବି କୁହାଯାଏ। ଆଉ ଏଠାରେ ପିତୃଶ୍ରାଦ୍ଧ ବି ପକାଯାଏ। ଏହି ପାହାଚର ଦକ୍ଷିଣ ପାର୍ଶ୍ୱରେ ଆନନ୍ଦ ବଜାର ଅବସ୍ଥିତ। ଏଠାରେ ଚାଣ୍ଡାଳ ବ୍ରାହ୍ମଣ ସବୁ ଗୋଟିଏ ଥାଳିରେ ପ୍ରସାଦ ଭୋଜନ କରନ୍ତି। ଲୋକକଥା ଅନୁଯାୟୀ କି ଧନୀ କି ଗରିବ କି କାଙ୍ଗାଳ ଆନନ୍ଦ ବଜାରରୁ କେହି ବି ନିରାଶ ହୋଇ ଫେରନ୍ତିନି। ପ୍ରଭୁଙ୍କର 56 ଭୋଗ ମଧ୍ୟରେ ଅନ୍ୟତମ ଭୋଗ ହେଉଛି ଖଜା ଭୋଗ। ପ୍ରଭୁଙ୍କର ଏହା ଅତି ପ୍ରିୟ। ଏହା ହେଉଛି ଶ୍ରୀଜଗନ୍ନାଥଙ୍କ ରୋଷଶାଳା। ଆଉ ଏହି ରୋଷଶାଳାରେ ଜଗନ୍ନାଥଙ୍କର 56 ଭୋଗ ରୋଷେଇ କରାଯାଏ। ଏହି ସ୍ତମ୍ଭଟି ଅରୁଣ ସ୍ତମ୍ଭ। ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଏହା ଅବସ୍ଥିତ। ସ୍ତମ୍ଭଟି ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ। ସ୍ତମ୍ଭର ଶିଖରରେ ଦେଶର ଅରୁଣ ବା ସୂର୍ଯ୍ୟଦେବ ଅବସ୍ଥାନ କରିଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ଠିଆ ହୋଇ ଜଗନ୍ନାଥଙ୍କୁ ଡାକିଲେ ଅନେକ ପାପ ଧୋଇ ହୋଇଯାଏ ବୋଲି ଭକ୍ତଙ୍କର ବିଶ୍ୱାସ ଅଛି। ଶ୍ରୀମନ୍ଦିରର ବାମ ପାର୍ଶ୍ୱରେ ବଡ଼ଛତା ମଠ ଅବସ୍ଥିତ। ମନ୍ଦିର ଦକ୍ଷିଣ ପୂର୍ବ କୋଣେ ରୋଷଶାଳା। ଦକ୍ଷିଣ ଦ୍ୱାରର ବାମ ପାର୍ଶ୍ୱରେ ଏହି ଆଶ୍ରମର ନାମ ବନ୍ଧୁ ମହାନ୍ତି ଆଶ୍ରମ। ଶ୍ରୀମନ୍ଦିରର ଶୀର୍ଷ ଦିଶରେ ପବିତ୍ର ନୀଳଚକ୍ର ବିଦ୍ୟମାନ। ଏହି ଚକ୍ର ଲୁହା, ସୁନା, ରୂପା, ତମ୍ବା, ପିତ୍ତଳ, ବ୍ରୋଞ୍ଜ, ସୀସା ଓ କଂସା ଆଦି ଅଷ୍ଟଧାତୁରେ ନିର୍ମିତ। ବଜ୍ରପାତରୁ ସୁରକ୍ଷା ପାଇଁ ଏହି ଚକ୍ର ଅଷ୍ଟଧାତୁରେ ନିର୍ମିତ। ଏହି ଚକ୍ରର ପରିଧି ପ୍ରାୟ 36 ଫୁଟ। ଏଥିରେ 8ଟି ଅଖ ଅଛି। ଆଉ ଏହାର ଓଜନ ପ୍ରାୟ 1.5 କୁଇଣ୍ଟାଲ। ନୀଳଚକ୍ର ପାଇଁ ନିର୍ଦ୍ଦିଷ୍ଟ ସେବକ ଅଛନ୍ତି। 194 ଫୁଟ ଉଚ୍ଚତାରେ ଅବସ୍ଥିତ ନୀଳଚକ୍ରରେ ଲାଗୁଥିବା ବାଉଁଶର ଉଚ୍ଚତା ପ୍ରାୟ 38 ଫୁଟ। ବିଭିନ୍ନ ପ୍ରକାର ମିଷ୍ଟାନ୍ନ ନୀଳଚକ୍ର ଉଦ୍ଦେଶ୍ୟରେ ମନ୍ଦିର ଭିତରେ ଅର୍ପଣ କରାଯାଏ। ଅନେକ ଦୂରରୁ ସୁଦୃଶ୍ୟ ଏହି ନୀଳଚକ୍ରକୁ ଦେଖି ଭକ୍ତଗଣ ପ୍ରଣାମ କରିଥାନ୍ତି। ଶ୍ରୀମନ୍ଦିରକୁ ଘେରିଥିବା ପାଚେରୀ ହେଉଛି ମେଘନାଦ ପାଚେରୀ। ଏହି ପ୍ରାଚୀରର ପୂର୍ବ ଦିଗର କାନ୍ଥର ଲମ୍ବା 644 ଫୁଟ ଆଉ ଦକ୍ଷିଣ ଦିଗର କାନ୍ଥର ଲମ୍ବା 662 ଫୁଟ। ଏହି ପ୍ରାଚୀର ପଥରରେ ନିର୍ମିତ। ଏହି ପ୍ରାଚୀରର କେତେକ ଅଂଶ 22 ଫୁଟ ତ ଆଉ କେତେକ ଅଂଶ 20 ଓ 24 ଫୁଟ ଉଚ୍ଚ ବିଶିଷ୍ଟ। ପ୍ରାଚୀରର ଅଗ୍ରଭାଗରେ ଗମ୍ବୁଜ ଭଳି ଛୋଟ ଛୋଟ ଡିଜାଇନ୍ କରାଯାଇଛି। ଐତିହାସିକ ମାନକ ମତରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏହି ପ୍ରାଚୀର ନିର୍ମାଣ କରାଯାଇଛି। ରାଜା କପିଳେନ୍ଦ୍ର ଦେବ 1448 ଖ୍ରୀଷ୍ଟାବ୍ଦରେ ଏହି ମେଘନାଦ ପାଚେରୀ ନିର୍ମାଣ କରାଇଥିଲେ। ଏହି ପ୍ରାଚୀରର ପୂର୍ବ ଦିଗରେ ବଡ଼ଦାଣ୍ଡ, ଉତ୍ତର ଦିଗରେ ଲକ୍ଷ୍ମୀ ବଜାର, ଦକ୍ଷିଣ ଓ ପଶ୍ଚିମରେ ମଠ ଓ ଦୋକାନମାନ ରହିଛି। ଏହି ପ୍ରାଚୀରର ଚାରି ଦିଗରେ 4ଟି ଦ୍ୱାର ମନ୍ଦିରରେ ପ୍ରବେଶ ନିର୍ମାଣ କରାଯାଇଛି। ଏହା ହେଉଛି ବିଶ୍ୱବିଖ୍ୟାତ ପୁରୀ ବଡ଼ଦାଣ୍ଡ ବା ମହାନ ରାସ୍ତା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁକିଛି ବଡ଼ ଆଉ ସବୁକିଛି ମହାନ। ସେଥିପାଇଁ ଏ ରାସ୍ତାର ନାମ କରାଯାଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ଲମ୍ବିଥିବା ବଡ଼ଦାଣ୍ଡ ପ୍ରାୟ 3 କିଲୋମିଟର ଅଟେ।
ଏହି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପ୍ରସିଦ୍ଧ ତିନି ରଥ ଟଣାଯାଏ। ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିରଠାରୁ 3 ମାଇଲ ଦୂର ବଡ଼ଦାଣ୍ଡର ଶେଷ ଭାଗରେ ଏହି ମନ୍ଦିର ଅବସ୍ଥିତ। ମହାରାଣୀ ଗୁଣ୍ଡିଚାଙ୍କ ନାମ ଅନୁସାରେ ଏହି ମନ୍ଦିରର ନାମକରଣ କରାଯାଇଛି। ମହୋଦଧିରେ ଭାସି ଆସିଥିବା ଦାରୁ ଏଠାରେ ବିଗ୍ରହ ରୂପେ ନିର୍ମିତ ହୋଇଥିଲେ। ତେଣୁ ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଜନ୍ମସ୍ଥାନ। ଜନ୍ମସ୍ଥାନର ମମତା ଭୁଲି ନପାରି ପ୍ରଭୁ ପ୍ରତିବର୍ଷ ଏହି ମନ୍ଦିରକୁ ରଥଯାତ୍ରାରେ ଆସନ୍ତି। ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଆସି ଏଠି ରୁହନ୍ତି। ଏହି ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା ଅତ୍ୟନ୍ତ ପୁଣ୍ୟ ବୋଲି ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖ ଅଛି। ଏହାକୁ ଜନ୍ମବେଦୀ ବା ଆଡ଼ପ ମଣ୍ଡପ ବୋଲି କୁହାଯାଏ। ସାଧାରଣ ସମୟରେ ଏଠି ବିଶେଷ ଭିଡ଼ ପରିଲକ୍ଷିତ ହୁଏ ନାହିଁ ସତ, ହେଲେ ପ୍ରଭୁ ଏଠାକୁ ରଥଯାତ୍ରା ସମୟରେ ଆସିଲା ବେଳେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ତା ନିକଟରେ ଥିବା ଶରଧାବାଲି ଅତ୍ୟନ୍ତ ପବିତ୍ର ସ୍ଥାନ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଗଣ ବ୍ୟାକୁଳ ହୋଇଥାନ୍ତି। ଏହା ଗୁଣ୍ଡିଚା ରାଣୀ ମନ୍ଦିର ଭାବରେ ଲୋକମୁଖରେ ପ୍ରସିଦ୍ଧ। ହେରା ପଞ୍ଚମୀ ରାତିରେ ଏହି ସ୍ଥାନର ମାହାତ୍ମ୍ୟ ଅଧିକ ବଢ଼ିଥାଏ। ଶ୍ରଦ୍ଧାଳୁ ଭକ୍ତ ଏଠାରେ ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ମା ବାଟମଙ୍ଗଳାଙ୍କ ମନ୍ଦିର ପଡ଼େ। ପୁରୀରେ ଅବସ୍ଥିତ ଏହି ମନ୍ଦିର ଶ୍ରୀମନ୍ଦିରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ବ୍ରହ୍ମାଙ୍କୁ ବାଟୋଇ ସେ ବାଟମଙ୍ଗଳା। କଥାରେ ଅଛି, ଯେବେ ବ୍ରହ୍ମଦେବ ସୃଷ୍ଟି ନିର୍ମାଣ ବେଳେ ଚୈତ୍ର ମାସର ମଙ୍ଗଳବାର ଦିନ ବିଷ୍ଣୁ ନାଭିକମଳରେ ଆବିର୍ଭୂତ ହେଲେ, ସେତେବେଳେ ମହାଶୂନ୍ୟରେ ମହାକାୟା ଦେଖି କିଂକର୍ତ୍ତବ୍ୟମୂଢ଼ ହୋଇଗଲେ। ଠିକ୍ ସେତିକିବେଳେ ମା ମଙ୍ଗଳା ବ୍ରହ୍ମାଙ୍କୁ ବାଟ ଦେଖାଇଥିଲେ। ବ୍ରହ୍ମା ପ୍ରଥମେ ଏହି ଆଦିଶକ୍ତି ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ସେଥିପାଇଁ ମା ବାଟମଙ୍ଗଳା ରୂପରେ ସର୍ବଦା ପୂଜିତା। ଶ୍ରୀକ୍ଷେତ୍ର ଯାଉଥିବା ପ୍ରତ୍ୟେକ ଭକ୍ତ ବା ପଥିକ ମା ବାଟମଙ୍ଗଳାଙ୍କ ଦର୍ଶନ କରିଥାନ୍ତି। ଶ୍ରୀମନ୍ଦିର ଯାଉଥିବା ନାରୀ ଭକ୍ତମାନେ ଏଠାରେ 2ଟି ଗାତ କରି ପଣା ଦେଇ ଶ୍ରୀମନ୍ଦିର ଅଭିମୁଖେ ଯାଇଥାନ୍ତି ଆଉ ମାଙ୍କ ଆଜ୍ଞାମାଳ ଓ ସିନ୍ଦୁର ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି। ବାଟମଙ୍ଗଳାଙ୍କ ଠାରୁ ମାତ୍ର 50 ମିଟର ଦୂରରେ ମା ବସନ୍ତୀଙ୍କ ମନ୍ଦିର ଅବସ୍ଥିତ। ପୁରୀ ସହରରେ ପ୍ରବେଶ କରିବାର ଦ୍ୱାର ଦେଶରେ ଏହା ହେଉଛି 18 ନଳା। 1899 ମସିହାରେ ବିଜୟକୃଷ୍ଣ ଗୋସ୍ୱାମୀ ନାମକ ଜଣେ ବଙ୍ଗୀୟ ଭକ୍ତ ପୁରୀ ଆସିଥିଲେ। ପରବର୍ତ୍ତୀ ସମୟରେ ଜଟିଆ ବାବା ନାମରେ ସେ ପରିଚିତ ହେଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଆଶ୍ରମର ନାମ ଜଟିଆ ବାବା ଆଶ୍ରମ ଅଟେ। ଏହା ହେଉଛି କୁମ୍ଭାରପଡ଼ା। ପ୍ରତିଦିନ ଏଠାରୁ ମାଟି କୁଡ଼ୁଆ ଯାଏ ଆଉ ପ୍ରଭୁ ଜଗନ୍ନାଥଙ୍କର ଅନ୍ନପ୍ରସାଦ ପ୍ରସ୍ତୁତ କରାଯାଏ। ଏହା ହେଉଛି କୁମ୍ଭାର ଚକ୍ର। ଛୋଟ ଛୋଟ କୁଡ଼ୁଆରୁ ବଡ଼ ଯାଏ ସବୁ ଏଠାରେ ପ୍ରସ୍ତୁତ କରାଯାଏ। କଥା ଅଛି, ଏହି ପଡ଼ାର କେହି ବି ଜଗନ୍ନାଥଙ୍କ ଦର୍ଶନ କରିପାରନ୍ତି ନାହିଁ, କାରଣ ସେମାନେ ରାତିଦିନ ମହାପ୍ରଭୁଙ୍କ କୁଡ଼ୁଆ ଗଢ଼ିବାରେ ବ୍ୟସ୍ତ ରହିଥାନ୍ତି। ଏହା ହେଉଛି ପୁରୀ ରେଳ ଷ୍ଟେସନ। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏବଂ ଭକ୍ତମାନଙ୍କ ଯାତାୟାତ ପାଇଁ ଏହା ପ୍ରମୁଖ ଭୂମିକା ନିଭେଇଥାଏ। ଏହି ପର୍ଯ୍ୟଟନସ୍ଥଳୀରେ ସ୍ନାନ କରିବା ପାଇଁ ମହୋଦଧି, ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା, ଚନ୍ଦନ ପୋଖରୀ, ଲୋକନାଥ ସରୋବର, ଚକ୍ରତୀର୍ଥ ଆଦି 8ଟି ଜଳତୀର୍ଥ ଅଛି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେବେ ପୁରୀ ମନ୍ଦିର ନିର୍ମାଣର ଯୋଜନା କରିଲେ, ସେତେବେଳେ 10,000 ଗାଈ ଆଣି ଯଜ୍ଞ ଆୟୋଜନ କରିଥିଲେ। ଯଜ୍ଞରେ ଅନେକ ଦାନ ଦକ୍ଷିଣା କରାଇଥିଲେ। ଗୋରୁମାନଙ୍କ ଖୁରାରେ ଏହି ସ୍ଥାନଟି ବିରାଟ ଗାତଟି ହୋଇଗଲା ଓ ଗାତଟି ଗୋମୂତ୍ରରେ ପରିପୂର୍ଣ୍ଣ ହୋଇଯାଇଥିଲା। ଆଉ ପରେ ଏହା ଏକ ସରୋବରରେ ପାଲଟି ଯାଇଥିଲା। ରାଜାଙ୍କ ନାମ ଅନୁସାରେ ଏହି ପୁଷ୍କରିଣୀର ନାମ ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି କୁହାଗଲା। ପୁରୀର ପଞ୍ଚ ଜଳତୀର୍ଥ ମଧ୍ୟରେ ଏହା ଅନ୍ୟତମ। ସରୋବର ନିକଟରେ ଏହି ପ୍ରାଚୀନ ମନ୍ଦିରଟି ହେଉଛି ଏକ ରାଧାକୃଷ୍ଣ ମନ୍ଦିର। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ପ୍ରଭୁ ରାଧାକୃଷ୍ଣଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି କଥିତ ଅଛି। ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ ଏହି ପବିତ୍ର ନରେନ୍ଦ୍ର ପୋଖରୀ। ଶ୍ରୀକ୍ଷେତ୍ରରେ ଏହି ପୋଖରୀଟିର ବିଶେଷ ମହତ୍ତ୍ୱ ରହିଛି। ଏହି ପୋଖରୀଟିର ଦୈର୍ଘ୍ୟ 873 ଫୁଟ ଓ ପ୍ରସ୍ଥ
843 ଫୁଟ। ପୋଖରୀଟିର ଆୟତନ 8 ଏକର। ପୋଖରୀଟିର ଚତୁର୍ଦ୍ଦିଗରେ 15ଟି ତୁଠ ଅଛି। ଏହି ପୋଖରୀରେ ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏଠାରେ ମହାପ୍ରଭୁ ଜଗନ୍ନାଥ ଚାପ ଖେଳନ୍ତି। ପୋଖରୀର ମଧ୍ୟ ଭାଗରେ ଚନ୍ଦନ ଗୃହ ଅଛି। ଚନ୍ଦନ ଯାତ୍ରା ସମୟରେ ଏଠାରେ ଅସଂଖ୍ୟ ଭକ୍ତଙ୍କର ସମାବେଶ ହୋଇଥାଏ। ପୁରୀ ସହରର ମାର୍କଣ୍ଡେୟ ପଡ଼ାଠାରେ ଅଛି ମାର୍କଣ୍ଡେୟ ପୁଷ୍କରିଣୀ। ପଞ୍ଚ ଜଳତୀର୍ଥ ମଧ୍ୟରେ ଏହି ପୁଷ୍କରିଣୀ ଅନ୍ୟତମ। ଏକଦା ମୁନି ମାର୍କଣ୍ଡେୟ ଶିବଙ୍କ ଶରଣ ନେଇ ଯମ ଭୟରୁ ମୁକ୍ତ ହୋଇଥିଲେ। ଏହା ମାର୍କଣ୍ଡେୟଙ୍କ ସାଧନାପୀଠ ଥିଲା। ଏଠାରେ ମାର୍କଣ୍ଡେୟ ମୁନି ନିବାସ ଏବଂ ସପ୍ତ ମାତୃକା ମନ୍ଦିର ବିରାଜିତ। ମାର୍କଣ୍ଡେଶ୍ୱର ଏହି ପୀଠର ଅଧୀଶ୍ୱର। ଏଠାରେ ବାଜି ନୃସିଂହକୁ ପଙ୍କ୍ତି ଭୋଗ କରାଯାଏ। ଜଗନ୍ନାଥଙ୍କ ଦର୍ଶନ ଆଗରୁ ଏଠାରେ ଗାତ୍ର ଶୋଧନ କରି ଯିବା ପୁଣ୍ୟ ଅଟେ। ବେଢ଼ି ହନୁମାନ ମନ୍ଦିର ସମ୍ମୁଖରେ ସମୁଦ୍ର ତୀରରେ ଅବସ୍ଥିତ ଏହା ହେଉଛି ପବିତ୍ର ଚକ୍ରତୀର୍ଥ। ଏଠାରେ ଚକ୍ର ନାରାୟଣ ବିରାଜିତ। ମନ୍ଦିରଟି ଅତୀବ ପୁରାତନ। ଏହି ମନ୍ଦିରର ପଛପଟକୁ ଚକ୍ରତୀର୍ଥ ଅବସ୍ଥିତ। ଶ୍ରୀ ଜଗନ୍ନାଥଙ୍କର ପ୍ରଥମ କଳେବର ସମୟରେ ଯେଉଁ ଦାରୁ ଭାସି ଆସିଥିଲା ତାହା ଏହିଠାରେ ହିଁ ଲାଗିଥିଲା। ମହୋଦଧିକୁ ଯିବା ରାସ୍ତାରେ ପଡ଼େ ଏହି ଶ୍ୱେତଗଙ୍ଗା ସରୋବର। ପୁରୀର ସବୁ ଜଳତୀର୍ଥ ମଧ୍ୟରେ ଏହାର ବୈଶିଷ୍ଟ୍ୟତା ସ୍ୱତନ୍ତ୍ର। ସ୍ୱର୍ଗଦ୍ୱାରରେ ଶବଦାହ କରିସାରିବା ପରେ ଏହି ଶ୍ୱେତଗଙ୍ଗାରେ ସ୍ନାନ କରିବା ଓ ମହାଦେବଙ୍କୁ ଦର୍ଶନ କରିବା ଅତ୍ୟନ୍ତ ପୁଣ୍ୟକର୍ମ ବୋଲି ଲୋକକଥା ରହିଛି। ଏଠାରେ ଶ୍ୱେତକେଶବ ମନ୍ଦିର ଅଛି। ଜଗନ୍ନାଥଙ୍କ ନବକଳେବର ସମୟରେ ଶ୍ୱେତକେଶବ ପରିବର୍ତ୍ତିତ ରୂପ ଧାରଣ କରନ୍ତି। ତ୍ରେତୟା ଯୁଗରେ ଶ୍ୱେତ ନାମରେ ଜଣେ ପରମ ଭକ୍ତ ଜଗନ୍ନାଥଙ୍କର ଥିଲେ। ତାଙ୍କରି ନାମ ଅନୁସାରେ ଏହି ସରୋବରର ନାମ ଶ୍ୱେତଗଙ୍ଗା ସରୋବର। ଏହା ହେଉଛି ପବିତ୍ରମୟ ମହୋଦଧି। ପବିତ୍ର ଶ୍ରୀକ୍ଷେତ୍ରର ପବିତ୍ରତା ବହନ କରିଥାଏ। ଏହି ମହୋଦଧି ପୃଥିବୀର ଅନ୍ୟ ତୀର୍ଥଠାରୁ ଏହା ଅନ୍ୟତମ ଅଟେ। ସୁନ୍ଦର ଦୃଶ୍ୟକୁ ଫଟୋରେ ସାଉଁଟିବା ପାଇଁ ଅନେକ ପର୍ଯ୍ୟଟକ ଫଟୋଗ୍ରାଫରଙ୍କ ସାହାଯ୍ୟ ନେଇଥାନ୍ତି। ଏହାର ବେଳାଭୂମି ଅତ୍ୟନ୍ତ ମନୋରମ। ବର୍ଷରେ ଥରେ ଏଠାରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ସୌନ୍ଦର୍ଯ୍ୟ ପିପାସୁ ଭକ୍ତମାନେ ପୁରୀ ବେଳାଭୂମି ପ୍ରତି ବିଶେଷ ଆକର୍ଷିତ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ଯେମିତି ହେଲେ ମହୋଦଧିର ବୁଡ଼ ପକାଇଥାନ୍ତି। ପ୍ରତିଦିନ ପ୍ରାୟ ପୁରୀ ବେଳାଭୂମିରେ ଜନଗହଳି ଲାଗି ରହିଥାଏ। ପର୍ଯ୍ୟଟକମାନେ ସମୁଦ୍ର ଢେଉର ମଜା ନେଇଥାନ୍ତି। ବେଳାଭୂମି ତୀରରେ ଅନେକ ଅତ୍ୟାଧୁନିକ ହୋଟେଲ କରାଯାଇଛି। ପର୍ଯ୍ୟଟକମାନଙ୍କର ରହିବା ସୁବିଧା ପ୍ରାୟ ସବୁ ହୋଟେଲରେ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବୃଦ୍ଧିରେ ଏହି ବେଳାଭୂମିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୁଦ୍ରର ଦୃଶ୍ୟ, ବେଳାଭୂମି ତଥା ତାର ପରିବେଶ ସମସ୍ତଙ୍କ ମନରେ ଏକ ଅଲଗା ଅନୁଭବ ଆଣିଥାଏ। ବେଳାଭୂମିରେ ଅନେକ ଦୋକାନ ରହିଛି ଯେଉଁଠାରେ ହସ୍ତଶିଳ୍ପ ସାମଗ୍ରୀ ସବୁ ମିଳିଥାଏ। ଶାମୁକାରେ ନିର୍ମିତ ଅନେକ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସୁଲଭ ମୂଲ୍ୟରେ ବି ତାହା ମିଳିଥାଏ। ପୁଣ୍ୟଧାମ ପୁରୀର ଏହି ବେଳାଭୂମି ଏକ ସ୍ୱତନ୍ତ୍ର ଆକର୍ଷଣୀୟ ସ୍ଥାନ। ମହୋଦଧିର ସନ୍ନିକଟରେ ସ୍ୱର୍ଗଦ୍ୱାର ଅବସ୍ଥିତ। ଲୋକକଥା ଅନୁଯାୟୀ ଏହା ହିଁ ସ୍ୱର୍ଗକୁ ଯିବାର ଦ୍ୱାର ଅଟେ। ସ୍ୱର୍ଗର ଦେବଗଣ ଶ୍ରୀଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଏହି ବାଟ ଦେଇ ଆସିଥାନ୍ତି। ଏଠାରେ ଶବଦାହ କରାଇଲେ ମୃତ ବ୍ୟକ୍ତି ସ୍ୱର୍ଗକୁ ଗମନ କରିଥାଏ ବୋଲି ବିଶ୍ୱାସ ରହିଛି। ସ୍ୱର୍ଗଦ୍ୱାର ନିକଟରେ ଅନେକ ଆଶ୍ରମ, ଅନେକ ମଠ ପ୍ରତିଷ୍ଠିତ। ଏହି ମନ୍ଦିରଟି ନୃସିଂହନାଥ ମନ୍ଦିର। ମନ୍ଦିରର ଅନ୍ୟ ଏକ ନାମ ନୃସିଂହ ନାରାୟଣ ମନ୍ଦିର। ଏହା ଗୁଣ୍ଡିଚା ମନ୍ଦିରର ଠିକ୍ ପଛ ଦିଗରେ ଅବସ୍ଥିତ। ଏହି ମନ୍ଦିରର ପାର୍ଶ୍ୱ ଦେବତା ଭାବେ ଶ୍ରୀ ଗଣେଶ ଏବଂ ଶ୍ରୀ ହନୁମାନ ବିରାଜମାନ। ଶ୍ରୀକ୍ଷେତ୍ର ଅନ୍ତର୍ଗତ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଅବସ୍ଥିତ ଏହି ମନ୍ଦିରଟି ହେଉଛି ସିଦ୍ଧ ମହାବୀର ମନ୍ଦିର। ଏହି ମହାବୀର ପୁରୀ ମନ୍ଦିର ନିର୍ମାଣର ଅନେକ ଆଗରୁ ଏଠାରେ ବିରାଜମାନ। ଇନ୍ଦ୍ର ନୀଳମଣି ପୁରାଣ ଅନୁଯାୟୀ ଯେବେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ଆସୁଥିଲେ
ପଥକ୍ଲାନ୍ତି ପାଇଁ ଅତ୍ୟନ୍ତ ଦୁର୍ବଳ ହୋଇ ପଡ଼ିଥିଲେ ଆଉ ତାଙ୍କର ଜଗନ୍ନାଥଙ୍କ ପୂଜା କରିବାର ସାମର୍ଥ୍ୟ ହିଁ ସେହି ସମୟରେ ତାଙ୍କୁ ଏକ ଉଜ୍ଜ୍ୱଳ ଆଲୋକ ଦେଖାଯାଇଥିଲା। ସେହି ଆଲୋକ ମଧ୍ୟରୁ ଶ୍ରୀ ହନୁମାନ ସ୍ୱୟଂ ପ୍ରକଟିତ ହେଲେ। ହନୁମାନ କହିଲେ, ହେ ରାଜା, ମୁଁ ଯୁଗ ଯୁଗରୁ ଏଠାରେ ବିଦ୍ୟମାନ। ମୋରି ଶକ୍ତିରେ ବଳିୟାନ ହୋଇ ତୁମେ ମନ୍ଦିର ନିର୍ମାଣ କର, ଶ୍ରୀ ଜଗନ୍ନାଥଙ୍କର ସ୍ଥାପନା କର। ମୁଁ ଏହି ତୀର୍ଥକ୍ଷେତ୍ରରେ ସିଦ୍ଧ ମହାବୀର ଭାବରେ ଖ୍ୟାତି ଲାଭ କରିବି। ମୋ ପୁଣ୍ୟ କ୍ଷେତ୍ରରେ ବାସ କରି ତୁମେ ପୁରୁଷୋତ୍ତମ କ୍ଷେତ୍ର ନିର୍ମାଣ କର। ଏହି ପୁଣ୍ୟପୀଠରେ ଭକ୍ତଜନ ନିଜର ମାନସିକ ପୂରଣ ପାଇଁ ସୁନ୍ଦରାକାଣ୍ଡ ପଠନ କରିଥାନ୍ତି। ଏହି ମହାବୀରଙ୍କ ପୂଜା ଅର୍ଚ୍ଚନା ପରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଥିଲା। ସିଦ୍ଧ ମହାବୀର ମନ୍ଦିରର ଠିକ୍ ବାମ ପାର୍ଶ୍ୱରେ ମୌନୀ ବାବା ମଠ ଅବସ୍ଥିତ। ଏଠାରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସଦା ପୂଜିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା 9 ଦିନ ପାଇଁ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯାଇ ପୁଣି ବଡ଼ଦେଉଳକୁ ଫେରି ଆସିଥାନ୍ତି। 9 ଦିନ ଯାତ୍ରା ପଥରେ ବଳଗଣ୍ଡିଠାରେ ପଡ଼େ ମାଉସୀମା ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ପୋଡ଼ପିଠା ଖାଇଥାନ୍ତି। ପୁରୀ ରେଳ ଷ୍ଟେସନରୁ ସମୁଦ୍ର କୂଳ ଯିବା ରାସ୍ତାରେ ବାମ ପାର୍ଶ୍ୱରେ ପଡ଼େ ଏକ ବୌଦ୍ଧ ମନ୍ଦିର। ଶ୍ରୀକ୍ଷେତ୍ର ପୁରୀର ଏକମାତ୍ର ଏହି ମନ୍ଦିରଟି ବୌଦ୍ଧ ଧର୍ମୀଙ୍କର ପ୍ରାର୍ଥନା ସ୍ଥାନ ଅଟେ। ଏହି ମନ୍ଦିରର ସୌନ୍ଦର୍ଯ୍ୟତା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ବହୁ ସିଦ୍ଧ ଆଶ୍ରମରେ ଭରପୁର ଏହି ପୁରୀ ସହର। ସେଥିମଧ୍ୟରୁ ସତ୍ସଙ୍ଗ ଠାକୁରବାଡ଼ି ଅନ୍ୟତମ। ସମୁଦ୍ର ତୀରରେ ଭବ୍ୟ ମନ୍ଦିରରେ ଠାକୁର ଅନୁକୂଳ ଚନ୍ଦ୍ର ବିରାଜିତ। ସକାଳ ଏବଂ ସନ୍ଧ୍ୟାରେ ବହୁ ଭକ୍ତଗଣ ଏଠାରେ ପ୍ରାର୍ଥନା ନିମିତ୍ତ ଏକତ୍ରିତ ହୋଇଥାନ୍ତି। ଦୂର ଭକ୍ତମାନଙ୍କ ପାଇଁ ଏଠାରେ ରାତ୍ରି ଯାପନର ସୁନ୍ଦର ବ୍ୟବସ୍ଥା କରାଯାଇଅଛି। ପୂର୍ବାଞ୍ଚଳର ଏକ ପ୍ରଧାନ ସତ୍ସଙ୍ଗ ବୋଲି ଏହା ଅଭିହିତ। ଏହାର ସତ୍ସଙ୍ଗର ଦୃଶ୍ୟ ଅତୀବ ମନୋରମ। ବେଢ଼ି ହନୁମାନ ମନ୍ଦିର ପାଖରେ ସୁନାର ଗୌରାଙ୍ଗ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ଗୌରାଙ୍ଗଙ୍କର ଏକ ସୁନ୍ଦର କମନୀୟ ଆଉ ରମଣୀୟ ମୂର୍ତ୍ତି ଅଛି। ପୁରୀ ଷ୍ଟେସନରୁ ସମୁଦ୍ର କୂଳକୁ ଯିବା ରାସ୍ତାରେ ମାତ୍ର ଅଧ ମାଇଲ ଦୂରରେ ବେଢ଼ି ହନୁମାନ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ବିରାଜିତ ହନୁମାନଙ୍କ ପାଦରେ ବେଢ଼ି ବା ଶିକୁଳି ବନ୍ଧା ହୋଇଛି। କଥିତ ଅଛି ଯେ ମହାସମୁଦ୍ରର ଜଳ ଯେମିତି କୂଳ ଲଙ୍ଘି ପୁରୀ ଭିତରକୁ ନ ଆସେ, ତାକୁ ଜଗିବାକୁ ଏହି ହନୁମାନଙ୍କୁ ସ୍ଥାପନା କରାଯାଇଛି। ଚକ୍ରତୀର୍ଥ ନିକଟରେ ଗ୍ରହରାଜ ଶନିଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ବିଖ୍ୟାତ ମନ୍ଦିର। ପ୍ରଭୁ ଶନିଶ୍ଚରଙ୍କ କୃପା ଲାଭ ପାଇଁ ଏଠାରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ। କାଞ୍ଚିକାମ କୋଟିପୀଠ ପୁରୀର ଏକ ପ୍ରସିଦ୍ଧ ପୀଠ। ଏଠାରେ ବେଦ ପାଠଶାଳା ଅବସ୍ଥିତ। ସମୁଦ୍ର କୂଳକୁ ଯିବା ରାସ୍ତାର ଧାରେ ଧାରେ ଚୈତନ୍ୟ ଦେବଙ୍କର ଏକ ବିଗ୍ରହ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ପ୍ରଭୁ ଚୈତନ୍ୟଙ୍କ ଦର୍ଶନ କଲେ ନିଜକୁ ଧନ୍ୟ ଲାଗିଥାଏ। ପୁରୀ ସହର ଆଶ୍ରମ ମଠରେ ଭରପୁର। ପ୍ରାୟ ପ୍ରତିଟି ପଡ଼ା, ପ୍ରତିଟି ଅଞ୍ଚଳ, ଏମିତିକି ମୁଖ୍ୟ ରାସ୍ତା ପାର୍ଶ୍ୱରେ ବି ଅସଂଖ୍ୟ ମଠ ଆଉ ଆଶ୍ରମ ଅଛି। ପବିତ୍ର ସ୍ୱର୍ଗଦ୍ୱାର ନିକଟରେ ଗୋଟାଏ ମଠ ଅଛି। ଏହି ମଠଟିର ନାମ ଅଯୋଧ୍ୟା ଦାସ ମଠ। ଦେଢ଼ଶୁର ଭାଇ ବୋହୂ କୂଅ ବା ଭାଇ ବୋହୂର କୂଅ। ଓଡ଼ିଆ ଘର ପରମ୍ପରାରେ ଦେଢ଼ଶୁର ଓ ଭାଇ ବୋହୂ ମଧ୍ୟରେ ଅନେକ ଦୂରତ୍ୱ ରହିଅଛି। ଏପରିକି ପରସ୍ପରକୁ ଦେଖିବା ଅନୁଚିତ ବୋଲି ପରମ୍ପରା ଅଛି। ଶ୍ରୀମନ୍ଦିରରେ ବଳଭଦ୍ର ହେଉଛନ୍ତି ଦେଢ଼ଶୁର ଆଉ ମା ଲକ୍ଷ୍ମୀ ହେଉଛନ୍ତି ଭାଇ ବୋହୂ। ଥରେ ମା ଲକ୍ଷ୍ମୀ ପାଣି ପାଇଁ କୂଅ ପାଖକୁ ଗଲାବେଳେ ଦେଖିଲେ ସେଠାରେ ଦେଢ଼ଶୁର ବଳଭଦ୍ର ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଙ୍କର ପାଣି ଆଣିବାରେ ଅସୁବିଧା ହେଲା। ତାର ନିରାକରଣ ପାଇଁ ଏଠାରେ ପାଣି ଆଣିବାର ନିଆରା ବ୍ୟବସ୍ଥା କରାଯାଇଛି। କୂଅର ନିମ୍ନ ଭାଗରେ କିଛି ଦୂର ପର୍ଯ୍ୟନ୍ତ ଗୋଟାଏ ସୁଡ଼ଙ୍ଗ ଖୋଳି ଦିଆଯାଇଛି। ମା ଲକ୍ଷ୍ମୀ ସେହି ବାଟ ଦେଇ
କୂଅକୁ ପାଣି ପାଇଁ ଆସନ୍ତି। ସତରେ ଏହି ଦୃଶ୍ୟ ଅତ୍ୟନ୍ତ ମନଲୋଭା, ବାସ୍ତବିକ। ଶ୍ରୀମନ୍ଦିର ହୋଇ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ଶ୍ୱେତଗଙ୍ଗାର ଅନତି ଦୂରରେ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଏହି ମନ୍ଦିରଟି ହେଉଛି ବାଟକାଳୀ ବା ପଥକାଳୀ ମନ୍ଦିର। ଶକ୍ତି ଉପାସନାର ଶକ୍ତିପୀଠ ଭାବେ ଏହି ମନ୍ଦିରଟି ଅନେକ ଭକ୍ତଙ୍କୁ ଆସିବାକୁ ଭାବରେ ଟାଣି ଆଣିଥାଏ। ଶ୍ରୀ ରାଧାକାନ୍ତ ମଠର ଗଳି ପାଖରୁ କିଛି ଦୂର ଗଲେ ସିଦ୍ଧ ବକୁଳ ବିଦ୍ୟମାନ। ଏହା ହେଉଛି ଶ୍ରୀ ହରିଦାସଙ୍କ ଭଜନ ପୀଠ। ଆଗରୁ ଏଠାରେ କିଛି ବି ନଥିଲା। ଏକଦା ପ୍ରଭୁ ଚୈତନ୍ୟ ଦେବ ଏକ ବଉଳ କାଠିରେ ଦାନ୍ତ ଘଷି ତାକୁ ପୋତି ଦେଇଥିଲେ। ଧୀରେ ଧୀରେ ସେ ଦାନ୍ତ କାଠିରୁ ଏକ ବିଶାଳ ବଉଳ ଗଛ ସେଠାରେ ମୁଣ୍ଡ ଟେକିଥିଲା। ଶ୍ରୀଜଗନ୍ନାଥ ମନ୍ଦିରରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ମଝିରେ ପଡ଼େ ଶ୍ରୀ ରାଧାକାନ୍ତ ମଠ। ଏହି ମଠର ଅନ୍ୟ ଏକ ନାମ ଗମ୍ଭୀରା ମଠ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠାରେ ଦୀର୍ଘ 18 ବର୍ଷ କାଳାତିପାତ କରିଥିଲେ। ଏହି ମଠରେ ପ୍ରବେଶ କଲେ ଶ୍ରୀ ରାଧାକାନ୍ତ ମନ୍ଦିର ଦୃଶ୍ୟମାନ ହୁଏ। ସେଥିରେ ସୁନ୍ଦର ଶ୍ରୀ ରାଧାକାନ୍ତଙ୍କ ମୂର୍ତ୍ତି ପୂଜିତ ହେଉଅଛି। ଗମ୍ଭୀରା ମଠରେ ଚୈତନ୍ୟ ମହାପ୍ରଭୁ 18 ବର୍ଷ ହରି ପ୍ରେମରେ ବୁଡ଼ି ରହିଥିଲେ। ଏଠାରେ ତାଙ୍କର ଚରଣ ପାଦୁକା, ମାଳା, କାଛା ଇତ୍ୟାଦି ଅତି ସୁସଜ୍ଜିତ ଭାବେ ରଖାଯାଇଛି। ଏହି ଆଶ୍ରମଟି ହେଉଛି ସ୍ୱାମୀ ହରିଦାସଙ୍କ ସମାଧିପୀଠ। ଏଠାରେ ସ୍ୱାମୀ ହରିଦାସଙ୍କ ପ୍ରସିଦ୍ଧ ସ୍ମୃତି ମନ୍ଦିର ଶୋଭିତ। ସମୟାନୁସାରେ ଏହା ମଠ ଭାବରେ ପରିଚିତ ହୋଇଛି। ତାଙ୍କର ଅନେକ ଅନୁଗାମୀ ଶିଷ୍ୟ ଏବଂ ଭକ୍ତଜନ ଏଠାକୁ ଆସି ହରିଦାସଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଭାରତ ତଥା ଭାରତ ବାହାରେ ସୁପ୍ରସିଦ୍ଧ ଆଧ୍ୟାତ୍ମିକ ଏବଂ ଭକ୍ତି ଭାବନାର ମନ୍ଦିର ଏହି ଇସ୍କନ ମନ୍ଦିର। ଭାରତ ତଥା ଓଡ଼ିଶାର ଅନେକ ସ୍ଥାନରେ ଏହି ଅନୁଷ୍ଠାନର ମନ୍ଦିର ବିରାଜମାନ ହୋଇଛି। ଶ୍ରୀକ୍ଷେତ୍ରରେ ଏହି ଇସ୍କନ ମନ୍ଦିରଟି ଅଛି। ଏଠାରେ ଭଜନ, କୀର୍ତ୍ତନ ତଥା ଭୋଜନର ସୁବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମଠ। ଆଦି ଶଙ୍କରାଚାର୍ଯ୍ୟ ଭାରତର ଚାରିଦିଗରେ 4ଟି ମଠ ସ୍ଥାପନା କରିଥିଲେ। ପୂର୍ବ ଦିଗର ଏହି ମଠଟି ଗୋବର୍ଦ୍ଧନ ପୀଠ ଭାବରେ ନାମିତ ତଥା ପ୍ରସିଦ୍ଧ। ଏହି ମଠଟି ହେଉଛି ପ୍ରାଚୀନ କୃଷ୍ଣ ବଳରାମ ମଠ। ଏହି ମଠଟି ହେଉଛି ରାଧାରମଣ ଦେବ ମଠ। ସ୍ୱାମୀ ହରିଦାସଙ୍କ ଉପରେ ଆଧାରିତ କିଛି ବିଶେଷ ଘଟଣାବଳୀ ଏହି ମଠର କାନ୍ଥରେ ଚିତ୍ରିତ କରାଯାଇଛି। ଏହି ମଠଟି ହେଉଛି ସାରସ୍ୱତ ଗୌଡ଼ୀୟ ଆଶ୍ରମ। ଆଶ୍ରମଟି ଅତୀବ ସୁନ୍ଦର। ଏଠାରେ ଗୌଡ଼ୀୟ ଭାବଧାରାର ପ୍ରତିଫଳନ ସର୍ବଦା ଦୃଷ୍ଟିଗୋଚର ହୁଏ। ଏହି ମଠରେ ସ୍ଥାପିତ ଶ୍ରୀ ରାଧାକୃଷ୍ଣଙ୍କ ମୂର୍ତ୍ତି ଅତି ସୁନ୍ଦର ଓ ଲାବଣ୍ୟରେ ପରିପୂର୍ଣ୍ଣ। ରାଧାକୃଷ୍ଣଙ୍କ ଉପରେ ଆଧାରିତ ଅନେକ କଥା ମୂର୍ତ୍ତି ଆକାରରେ ଏଠାରେ ଗଢ଼ାଯାଇଛି। ଏହାକୁ ଦର୍ଶନ କଲେ ଭକ୍ତ ମନ କୃଷ୍ଣମୟ ହୋଇଯାଏ। ମଣିଷ ନିଜକୁ ଭୁଲିଯାଏ କିଛି ସମୟ ଦ୍ୱାପର ଯୁଗକୁ ଚାଲିଯାଏ। ଅପୂର୍ବ ଆନନ୍ଦରେ ଭକ୍ତଗଣ ବିଭୋର ହୋଇ ଉଠନ୍ତି। ହରିଦାସଜୀଙ୍କ ସମାଧିଠାରୁ ପ୍ରାୟ 1 ମାଇଲ ଦୂରରେ ପ୍ରଭୁ ତୋଟା ଗୋପୀନାଥ ବିରାଜମାନ। ଏଠାରେ ଏକ ବାଲିର ପାହାଡ଼ ଅଛି। ଏହାର ଅନ୍ୟ ନାମ ଚଟକଗିରି। ଶ୍ରୀ ଗୌରାଙ୍ଗ ଏଠାରେ ଶ୍ରୀ ଗୋପୀନାଥଙ୍କର ଏକ ବିଶାଳ ମୂର୍ତ୍ତି ପାଇଲେ। କିମ୍ବଦନ୍ତୀ କହେ ଶ୍ରୀ ଗୋପୀନାଥଙ୍କ ଉଚ୍ଚତା ବେଶ ଉଚ୍ଚା ଥିଲା। ତାଙ୍କ ମୁଣ୍ଡରେ ପଗଡ଼ି ଭିଡ଼ିବା ପାଇଁ କାହାରି ହାତ ପାଉନଥିଲା। ତେଣୁ ଭକ୍ତମାନଙ୍କ ଦୁଃଖ ଦେଖି ଶ୍ରୀ ଗୋପୀନାଥ ବସି ପଡ଼ିଥିଲେ ଆଉ ସେମାନେ ଆରାମରେ ପଗଡ଼ି ଭିଡ଼ିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜକୁ ଏହି ମୂର୍ତ୍ତି ଦେହରେ ଲୀନ କରିଦେଇଥିଲେ। ଆଜି ବି ଏକ ସୁନେଲି ରେଖା ପ୍ରଭୁଙ୍କ ଦେହରେ ଦେଖିବାକୁ ମିଳେ। ଶ୍ରୀ ଜଗନ୍ନାଥ ମନ୍ଦିରର ଅନତି ଦୂରରେ ଏହି ଯମେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ପୁରୀର ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ଯମେଶ୍ୱର ମହାଦେବ ଅନ୍ୟତମ। ନାମକରଣ ଅନୁଯାୟୀ ଯମ ଯୁକ୍ତ ଈଶ୍ୱର ଶ୍ରୀ ଯମେଶ୍ୱର। ଏହି ଯମେଶ୍ୱରଙ୍କ କୃପା ଲାଭ କରିଲେ
ଯମଦଣ୍ଡରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ଅଛି। ଶ୍ରୀ ଲୋକନାଥଙ୍କ ଅଗ୍ରଦ ତଥା ବଡ଼ ଭାଇ ରୂପେ ଶ୍ରୀ ଯମେଶ୍ୱର ସର୍ବପୂଜିତ। ତୋଟା ଗୋପୀନାଥଙ୍କ ଠାରୁ ଅଧ ମାଇଲ ଆଉ ଶ୍ରୀମନ୍ଦିରଠାରୁ ପ୍ରାୟ 2.5 ମାଇଲ ଦୂରରେ ବିରାଜମାନ ମହାପ୍ରଭୁ ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥଙ୍କ ଲିଙ୍ଗ ସଦା ସର୍ବଦା ଜଳ ମଧ୍ୟରେ ବୁଡ଼ିକି ରହିଥାଏ। ସେ ଜଳ ମଧ୍ୟରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ନୈବେଦ୍ୟ ସମର୍ପଣ କରାଯାଏ। କେବଳ ମହାଶିବରାତ୍ରି ଦିନ ତାହାର ଜଳ ନିଷ୍କାସନ କରାଯାଏ। ଭକ୍ତମାନେ ସେହି ଦିନ ହିଁ ଶ୍ରୀ ଲୋକନାଥଙ୍କ ପ୍ରକୃତ ରୂପ ଦର୍ଶନ କରନ୍ତି। ଶ୍ରୀ ଲୋକନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଭଣ୍ଡାରର ରକ୍ଷକ। ଶ୍ରୀ ଲୋକନାଥ ମନ୍ଦିର ନିକଟରେ ଏକ ବିରାଟ ପୋଖରୀ ଅଛି। ଏହି ପୋଖରୀଟିର 2ଟି ନାମ ଅଛି, ହର ପାର୍ବତୀ ସରୋବର ଆଉ ଶିବ ଗଙ୍ଗା ସରୋବର। ଶ୍ରୀ ଲୋକନାଥ ମନ୍ଦିରର ଦକ୍ଷିଣ ଦିଗରେ ପ୍ରାୟ 1 କିଲୋମିଟର ପରେ ଅଧିଷ୍ଠିତ ଶ୍ରୀ ଶଙ୍କରେଶ୍ୱର ମନ୍ଦିର। ଏହା ମଧ୍ୟ ଏକ ପ୍ରସିଦ୍ଧ ଶୈବ ପୀଠ। ସେଠାରେ ଅଛି ଗୌରବିହାର ମଠ। ମଠଟିର ସୌନ୍ଦର୍ଯ୍ୟତା ସ୍ୱଚକ୍ଷୁରେ ନ ଦେଖିଲେ ବର୍ଣ୍ଣନା କରିହେବ ନାହିଁ। ଏହି ମଠ ମଧ୍ୟରେ ଶ୍ରୀ ହନୁମାନଙ୍କ ବିଗ୍ରହ ରାମ ନାମ ଧ୍ୟାନ ଭଙ୍ଗୀରେ ବିରାଜିତ। ଏହା ମଧ୍ୟରେ ଅନନ୍ତ ଶୟନ ବିଗ୍ରହ ବି ଅତୀବ ସୁନ୍ଦର। ପ୍ରଭୁ ଶ୍ରୀଜଗନ୍ନାଥ ସୁନାବେଶ ବିଗ୍ରହ ଅତ୍ୟନ୍ତ ଚମତ୍କାର। ଏହାଛଡ଼ା ବିଭିନ୍ନ ଦେବାଦେବୀଙ୍କର ବିଗ୍ରହମାନ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥାଏ। ଶ୍ରୀମନ୍ଦିରର ଅନତି ଦୂରରେ ଅବସ୍ଥିତ ଅଦ୍ୱୈତ ବ୍ରହ୍ମ ଆଶ୍ରମଟି ଶ୍ରୀ ଲୋକନାଥ ମନ୍ଦିର ନିକଟରେ ଅବସ୍ଥିତ। ରାମକୃଷ୍ଣ ପରମହଂସଙ୍କ ଗୁରୁ ସ୍ୱୟଂ ତୋତାପୁରୀ ଏଠାରେ ଅବସ୍ଥାନ କରିଥିଲେ। ତୋତାପୁରୀ ପ୍ରାୟ ସମୟ ଧ୍ୟାନରେ ରହୁଥିଲେ। ତାଙ୍କର ଆଉ ଗୋଟେ ନାମ ଥିଲା ଲେଙ୍ଗଟା ବାବା। ପ୍ରାୟ 8.5 ଫୁଟ ଉଚ୍ଚତାର ଲେଙ୍ଗଟା ବାବା 300 ବର୍ଷ ଜୀବନ ଧାରଣ କରିଥିଲେ। ସ୍ୱୟଂ ମହାଦେବଙ୍କ ଏକ ଅବତାର ଭାବେ ସେ ପରିଚିତ ଥିଲେ। ବିଶାଳକାୟ ତୋତାପୁରୀଙ୍କର ଏକ ପ୍ରତିକୃତି ଏହି ଆଶ୍ରମରେ ଶୋଭା ପାଉଛି। ଏଠାରେ ତାଙ୍କର ବ୍ୟବହୃତ କମଣ୍ଡଳୁ ଖଡ଼ୁ ଇତ୍ୟାଦି ସଂଗୃହୀତ କରି ରଖାଯାଇଛି। ରଥଯାତ୍ରା ବୈଦିକ ଯୁଗରୁ ପ୍ରଚଳିତ। ମହାଭାରତରେ ନନ୍ଦିଘୋଷ ରଥ ବର୍ଣ୍ଣନା ଅଛି। ଅତି ପ୍ରାଚୀନ ପରମ୍ପରା, ଯାହା ଏବେ ବି ଜନମାନସରେ ବିଶେଷ ଭାବେ ପ୍ରଭାବିତ। ସେହି ପ୍ରଭାର ଅସର ଭାବେ ଶ୍ରୀଜଗନ୍ନାଥଙ୍କ ଧାମରେ ଶ୍ରୀଗୁଣ୍ଡିଚା ବିଶେଷ ଭାବେ ପରିଲକ୍ଷିତ ହୁଏ। ରଥଯାତ୍ରାର ଆଦ୍ୟ ପର୍ବ ବସନ୍ତ ପଞ୍ଚମୀ ଦିନଠାରୁ ଆରମ୍ଭ ହୋଇଥାଏ। ବନଜାଗରଣ ଯାତ୍ରା ଦିନ କାଠ ସଂଗ୍ରହ ଓ ଅକ୍ଷୟ ତୃତୀୟା ପୂର୍ବରୁ ସେ କାଠ ସବୁ ପୁରୀ ପହଞ୍ଚାଯାଏ। ପବିତ୍ର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ପୁରାଣ ବର୍ଣ୍ଣିତ ଅନୁଯାୟୀ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱକର୍ମା ଓ ପଦ୍ମନିଧିଙ୍କ ଦ୍ୱାରା ରଥ ନିର୍ମାଣ କରାଇଥିଲେ। ଏବେ ବି ବିଶ୍ୱକର୍ମା ଗଣରଥ ନିର୍ମାଣ କାର୍ଯ୍ୟରେ ନିଯୁକ୍ତ। ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥିରେ ଶ୍ରୀଜଗନ୍ନାଥଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 3 ଠାକୁର ସ୍ନାନ ମଣ୍ଡପକୁ ଯାତ୍ରା କରନ୍ତି। ପୂର୍ବ ଦିଗେ ମେଘନାଦ ପାଚେରୀରୁ ମାତ୍ର 10 ଫୁଟ ଛାଡ଼ି ସ୍ନାନ ମଣ୍ଡପ। ମଣ୍ଡପଟି 50 ଫୁଟ ଲମ୍ବା ଓ 50 ଫୁଟ ଚଉଡ଼ା। ଆନନ୍ଦ ବଜାର ନିକଟରେ ଏହା ଅବସ୍ଥିତ। ଏହି ମଣ୍ଡପ ଉପରେ 3ଟି ପିଣ୍ଡି ଅଛି। ଏହି ପିଣ୍ଡିରେ 3 ଠାକୁର ପହଞ୍ଚନ୍ତି। ଏଠାରେ ପହଞ୍ଚିଲା ପରେ ସୁନାର କୂଅରୁ ପାଣି ଆସିଥାଏ। ସେହି ପାଣିରେ ଚନ୍ଦନ, କସ୍ତୁରୀ, କର୍ପୂର ଆଦି ମିଶ୍ରଣ କରାହୁଏ। ସେବକମାନେ କୁମ୍ଭରେ ପାଣି କାଢ଼ି ଆଣିଥାନ୍ତି। ପ୍ରଥମ 3ଟି କୁମ୍ଭ ଜଳରେ ଗରାବଡ଼ୁ ଓ ପ୍ରତିହାରୀ ପ୍ରଭୁଙ୍କୁ ସ୍ନାନ କରାନ୍ତି। ସମୁଦାୟ 108 କୁମ୍ଭ ଜଳରେ ଠାକୁରଙ୍କୁ ସ୍ନାନ କରାଯାଏ। ସେଦିନ 3 ଠାକୁର ଗଣେଶ ବେଶ ବା ଗଜାନନ ବେଶ ଧାରଣ କରିଥାନ୍ତି। ମଧ୍ୟରାତ୍ରରେ ପୁନର୍ବାର ଦେବତାଗଣ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସ୍ନାନ ପରେ ପ୍ରଭୁ ଜ୍ୱରରେ ଆକ୍ରାନ୍ତ ହୋଇ ଅଣସର ପିଣ୍ଡିରେ କାଳାତିପାତ କରନ୍ତି। ତାପରେ ପ୍ରଭୁ ନବଯୌବନ ରୂପେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ରଥରେ ଦର୍ଶନ ଦିଅନ୍ତି। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ବିଜେ ପ୍ରସିଦ୍ଧ ଠାକୁର ଶ୍ରୀ ଅଲାରନାଥ।
ସୁନ୍ଦର ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ ମଧ୍ୟରେ ଶ୍ରୀ ଅଲାରନାଥ ମନ୍ଦିର ବିଦ୍ୟମାନ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀ ଅଲାରନାଥ ସ୍ୱୟଂ ଶ୍ରୀ ବିଷ୍ଣୁ। ଶ୍ରୀ ଚୈତନ୍ୟ ଦେବଙ୍କ ସହ ଅଲାରନାଥଙ୍କ ସମ୍ପର୍କ ଲୋକବିଦିତ ଅଟେ। ଏକଦା ଶ୍ରୀ ଜଗନ୍ନାଥ ଅଣସରରେ ଥିବାବେଳେ ଶ୍ରୀ ଚୈତନ୍ୟ ଅଲାରନାଥଙ୍କ ଦର୍ଶନ କରି ଆନନ୍ଦ ଲାଭ କରିଥିଲେ। ଅଲାରନାଥଙ୍କର ଅନ୍ୟ ଏକ ନାମ କ୍ଷୀରଚୋରା ଅଲାରନାଥ। ଲୋକକଥା ଅନୁଯାୟୀ ଅଲାରନାଥଙ୍କ ପୂଜକ ଥରେ ଗ୍ରାମରେ ଅନୁପସ୍ଥିତ ଥିଲେ। ତେଣୁ ପୂଜକର ସ୍ତ୍ରୀ ନିଜ ପୁଅ ହାତରେ କ୍ଷୀରି ପଠାଇଥିଲେ। ପୁଅଟି କ୍ଷୀରି ନେଇ ଠାକୁରଙ୍କ ଆଗରେ ଥୋଇଦେଇ ଦରଜା ବନ୍ଦ କରିଦେଇ ବାହାରେ ବସିଲା। ପୁଅ ଆସିବା ଡେରି ଦେଖି ପୂଜକଙ୍କ ସ୍ତ୍ରୀ ଯାଇ ଦରଜା ଖୋଲିଦେବାରୁ ସ୍ୱୟଂ ଅଲାରନାଥ କ୍ଷୀରି ବସି ଖାଉଥିବାର ଦେଖିଲେ। ସେହି କଥା ଚାରିଆଡ଼େ ବିଜୁଳି ବେଗରେ ବ୍ୟାପିଗଲା। ଆଉ ଅଲାରନାଥଙ୍କର ଆଉ ଗୋଟେ ନାମ ହୋଇଗଲା କ୍ଷୀରିଚୋରା ଅଲାରନାଥ। ଅଣସର ସମୟରେ ଶ୍ରୀ ଚୈତନ୍ୟ ଏଠାରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ବୋଲି ଏବେ ବି ଅଣସର ସମୟରେ ଭକ୍ତଗଣ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବାକୁ ଆସୁଛନ୍ତି। କିମ୍ବଦନ୍ତୀ କହେ ଶ୍ରୀ ଚୈତନ୍ୟ ବ୍ରହ୍ମଗିରି ଯିବାବେଳେ ବାଟ ଭୁଲି ଯାଇଥିଲେ। ଆଉ ସେତେବେଳେ ସ୍ୱୟଂ ଜଗନ୍ନାଥ ଏକ ଗୋପାଳ ବାଳକ ରୂପେ ଶ୍ରୀ ଚୈତନ୍ୟଙ୍କୁ ଅଲାରନାଥରେ ପହଞ୍ଚାଇ ଦେଇଥିଲେ। ଭକ୍ତିରେ ବିଭୋର ହୋଇ ଶ୍ରୀ ଚୈତନ୍ୟ ଦେବ ଗୋଟିଏ ପଥର ଦେହରେ ଗଡ଼ି ଯାଇଥିଲେ। ତାର ପ୍ରମାଣ ସ୍ୱରୂପ ତାଙ୍କର ସର୍ବାଙ୍ଗ ଶିଳାଟି ଆଜି ବି ଏଠାରେ ବିଦ୍ୟମାନ। ଅଲାରନାଥର ଠିକ୍ ବାମ ପାର୍ଶ୍ୱରେ ଏହା ହେଉଛି ବ୍ରହ୍ମଗୌଡ଼ୀୟ ମଠ। ଏହି ତିନୋଟି ଭବ୍ୟ ରଥରେ ଦୁଇ ଭାଇ ଓ ଭଉଣୀ ଗୁଣ୍ଡିଚା ଯାତ୍ରା କରନ୍ତି। ରଥଯାତ୍ରାର ଅନ୍ୟ ଏକ ନାମ ପତିତପାବନ ଯାତ୍ରା। ପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ପତିତଙ୍କୁ ଦର୍ଶନ ଦେବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ଦିନ ଏହି ଯାତ୍ରା କରନ୍ତି। ପ୍ରଭୁ ରଥ ଆରୋହଣ କଲା ପରେ ଗଜପତି ମହାରାଜ ସୁନା ଝାଡ଼ୁରେ ଛେରା ପହଁରା କରିଥାନ୍ତି। ତାପରେ ରଥରେ ବସି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଗୁଣ୍ଡିଚା ବେଦୀରେ ପ୍ରବେଶ କରନ୍ତି। ଗୁଣ୍ଡିଚା ଘରେ ପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟଫଳ ମିଳିଥାଏ। ଦଶମୀରେ ପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପୂର୍ବେ 6ଟି ରଥ ନିର୍ମାଣ କରାଯାଉଥିଲା, ଏବେ କିନ୍ତୁ 3ଟି ରଥ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏହି ରଥଟିକୁ ଦେବରାଜ ଇନ୍ଦ୍ର ପ୍ରଦାନ କରିଥିଲେ। ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। 742 ଖଣ୍ଡ କାଠରେ ଏହା ତିଆରି। ଏଥିରେ 16ଟି ଚକ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ। ଧଳା ରଙ୍ଗର 4ଟି ଘୋଡ଼ା ହେଲେ ବଳାହକ, ଶଙ୍ଖ, ଶ୍ଵେତ ଓ ହରିଦ୍ୱାସ। ସାରଥି ମାତଳି, ରଥର ଦଉଡ଼ି, ଶଙ୍ଖଚୂଡ଼। ଏହାର ପତାକା ଗରୁଡ଼ ଚିହ୍ନାଙ୍କିତ। ଧ୍ୱଜାରେ ପଞ୍ଚମୁଖୀ ହନୁମାନ। ନାଲି ଓ ହଳଦିଆ କପଡ଼ାରେ ରଥାବରଣ ହୋଇଥାଏ। ଏହା ହେଉଛି ତାଳଧ୍ୱଜ ରଥ, ପ୍ରଭୁ ବଳଭଦ୍ରଙ୍କ ରଥ। ଏହାର ଉଚ୍ଚତା 45 ଫୁଟ। ଏହା 731 ଖଣ୍ଡ କାଠରେ ନିର୍ମିତ। ଏଥିରେ 14ଟି ଚକ ଓ ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ 6 ଇଞ୍ଚ। ଦଧିନଉତି ହିରଣ୍ମୟୀ। ସାରଥି ଦାରୁକ। ରଥର ଦଉଡ଼ି ବାସୁକି। 4ଟି କଳା ରଙ୍ଗର ଘୋଡ଼ା ହେଲେ ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ। ଧ୍ୱଜାର ମୂର୍ତ୍ତି ହେଲେ ଲକ୍ଷ୍ମୀ ନୃସିଂହ। ନାଲି ଓ ସବୁଜ ରଙ୍ଗର କପଡ଼ାରେ ରଥାବରଣ ହୋଇଥାଏ। ଏହା ହେଉଛି ଦେବୀ ସୁଭଦ୍ରାଙ୍କ ରଥ। ରଥର ନାମ ହେଉଛି ଦର୍ପଦଳନ। ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ଏହି ରଥରେ 12ଟି ଚକ ସଂଯୁକ୍ତ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ 8 ଇଞ୍ଚ। ସାରଥି ଅର୍ଜୁନ। ରଥର ଦଉଡ଼ି ସ୍ୱର୍ଣ୍ଣଚୂଡ଼। ଧ୍ୱଜାର ମୂର୍ତ୍ତି ଜୟଦୁର୍ଗା। ନାଲି ରଙ୍ଗର 4ଟି ଘୋଡ଼ା ହେଲେ ରୋଚିକା, ମୋଚିକା, ଜିତା ଓ ଅପରାଜିତା। ନାଲି କଳା ରଙ୍ଗରେ ରଥାବରଣ ହୋଇଥାଏ। ଗୁଣ୍ଡିଚା ଯାତ୍ରା ପରେ ବଡ଼ଦାଣ୍ଡରେ ପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ପାଗଳ ହୋଇ ଉଠନ୍ତି। ଏହି ସମୟରେ ପ୍ରଭୁଙ୍କ ଆଗରେ ଅଧରପଣା ଲାଗି ହୁଏ। ଉଚ୍ଚା ମାଟି କୁଡ଼ିଆରେ
ଏହା ପ୍ରଦାନ କରାଯାଏ ଓ ପ୍ରଦାନ ପରେ ତାକୁ ଭାଙ୍ଗି ଦିଆଯାଇଥାଏ। ସତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଚନ୍ଦନ କାଠ ସଦୃଶ। ତାକୁ ଯେତେ ଘୋରୁଥିଲେ ତା ଭିତରୁ ସେତେ ଚନ୍ଦନ ନିର୍ଗତ ହେଉଥାଏ, ଯାହାର ଭାବମୟ ବାସ୍ନାରେ ଭକ୍ତର ମନ ସହ ପରିବେଶ ଭାବମୟ ହୋଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତ ପାବନ।